2 लक्ष ଭୋଟଙ୍କୁ ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଖଣି ଖାଦାନ ଓ ପ୍ରାଚୁର୍ଯ୍ୟରେ ଭରା ସୁନାର ସୁକିନ୍ଦା, ହେଲେ ଦୀପ ତଳ ଅନ୍ଧାର। କାଳିଆ ପାଣି ଖଣି ଅଞ୍ଚଳର ଅନତି ଦୂର ନଗଡ଼ାରେ ଭୋକର ଭୂଗୋଳ, ଅପପୃଷ୍ଟିରେ ଶିକାର ଶିଶୁମାନଙ୍କର ନଗ୍ନ ଚିତ୍ର, ବିଶ୍ୱ ଦରବାରରେ ନିନ୍ଦିତ ସୁକିନ୍ଦା। ଉଣେଇଶହ 2014 ପର୍ଯ୍ୟନ୍ତ ବିଜେଡ଼ିର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ 2014 ଏବଂ 2019 ଦୁଇଟି ଯାକ ନିର୍ବାଚନରେ ବିଜେଡ଼ିର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ପୁଅ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବାପା ପୁଅ ମୋଟ 34 ବର୍ଷ ରହିବା ପରେ ମଧ୍ୟ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ଅସହାୟ ଅବସ୍ଥାରେ ପଡ଼ିଛି ସୁକିନ୍ଦାର ବିକାଶ। ସୁକିନ୍ଦା ଜନସାଧାରଣଙ୍କର ବିକାଶ ଲାଗି କିଛି କରିବାର ଲକ୍ଷ୍ୟ ନେଇ ପୁଣି ଥରେ ଆଗାମୀ ନିର୍ବାଚନରେ ମୁକାବିଲା କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି ପ୍ରଦୀପ ବଳସାମନ୍ତ। ଘଡ଼େଇ ପରିବାର ବିରୋଧରେ ସୁକିନ୍ଦା ବିଜେପିରୁ ଏକାଧିକ ଥର ନିର୍ବାଚନ ଲଢ଼ିଥିବା ପ୍ରଦୀପ ବଳସାମନ୍ତ ଏଥର ଡାନିଙ୍କୁ ଟକ୍କର ଦେବେ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଗମନାଗମନ ପରି ମୌଳିକ ସମସ୍ୟାର ସମାଧାନ ନିମନ୍ତେ ବର୍ତ୍ତମାନର ବିଧାୟକ ଅସମର୍ଥ, ତାଙ୍କର ଦୂରଦୃଷ୍ଟି ନଥିବା ସେ ଅଭିଯୋଗ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଲୁଟେରା ମାଫିଆ ରାଜର ଅନ୍ତ ଘଟିବ ବୋଲି କହିଛନ୍ତି ପ୍ରଦୀପ ବଳସାମନ୍ତ। ବିକାଶ ସୁକିନ୍ଦାର ତ କିଛି ହେଇନି, ଖାଲି ବିନାଶ ହେଇଛି। ସୁକିନ୍ଦାରେ ଜମି ନେଲେ, ପାଣି ନେଲେ, ଜଙ୍ଗଲ ନେଲେ, ସବୁ ନେଲେ ବାପ ପୁଅ, କିନ୍ତୁ ସୁକିନ୍ଦା ଯୁବକ ଆଜି ବେକାରୀ ହେଇଯାଇଛନ୍ତି। ସୁକିନ୍ଦା ଯୁବକଙ୍କୁ ପ୍ରଥମ ପ୍ରଶ୍ନ କରାହେଉଛି 5,000-10,000 ନିଅ, ଆମ ପଛରେ ଗୋଡ଼ା ଜିନ୍ଦାବାଦ ପକା। ସବୁ ଧର୍ମ ଅନୁଷ୍ଠାନରେ ବାପ ବା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଜି ସ୍କୁଲ ଘରେ ରଙ୍ଗ ଦିଆହେଉଛି କିନ୍ତୁ ଭଲ ମାଷ୍ଟରଟେ ନାହାନ୍ତି, ଭଲ ଶିକ୍ଷାଦାନ କରାହେଉନି, ଭଲ ମେଡ଼ିକାଲଟେ ନାହିଁ, ମେଡ଼ିକାଲରେ ରଙ୍ଗ ଦିଆହେଉଛି, ଡକ୍ଟର ନାହାନ୍ତି, ରାସ୍ତାରେ ଯେଉଁଠି କଦର୍ଯ୍ୟ ପ୍ରଦୂଷଣ ହେଇକି ଏଠି ଲୋକ ଯେଉଁ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ନାହିଁ ନଥିବା ଅସୁବିଧା କରୁଛନ୍ତି। ସୁକିନ୍ଦାର ବିକାଶ ସମସ୍ତଙ୍କୁ ଜଳ ଜଳ ହେଇ ଦେଖାହେଉଛି। ଏଠି ନା ଜଳସେଚନ ଅଛି, ନା ଶିକ୍ଷା। ଆଜି ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ହେଲେ ଗୋଟେ ITI ସ୍କୁଲ ମଧ୍ୟ ଏଠି ହେଇପାରିବ, ଡିପ୍ଲୋମା ଡିଗ୍ରୀ କଲେଜ ପଚାରିଛି, ତଥାପି ବି ପିଲାମାନେ ଯାଜପୁର ଚଣ୍ଡିଖୋଲା ITI କରୁଛନ୍ତି, ଡିପ୍ଲୋମା ଡିଗ୍ରୀ ବାଲେଶ୍ୱର କଟକ ଭୁବନେଶ୍ୱର କରିକି ଆସି ବାହାର ରାଜ୍ୟକୁ ଯାଉଛନ୍ତି ରାଜନୀତି ଖଟିବାକୁ। ତାର କାରଣ ହେଲା କୌଣସି କାରଖାନା ମାଲିକ କି କାରଖାନାରେ କରୁଥିବା ଠିକାଦାରମାନେ ସୁକିନ୍ଦା ଲୋକଙ୍କୁ ରଖୁନାହାନ୍ତି କାର୍ଯ୍ୟରେ। ତାର କାରଣ ହେଉଛି ବାପ ପୁଅ ସମସ୍ତଙ୍କୁ ଯେହେତୁ ପଇସା ନେଉଛନ୍ତି, ୟାଙ୍କର ଗଡ୍ସ ନାହିଁ ବି କାହାକୁ କହିପାରିବେ ଜବରଦସ୍ତ ଯେ ଆମ ସୁକିନ୍ଦା ଲୋକାଲ ଲୋକଙ୍କୁ ରଖ। ଘଡ଼େଇ ପରିବାର ଦୀର୍ଘ ବର୍ଷ ନିଜ ଅଧୀନରେ ରଖିବା ପରେ ମଧ୍ୟ ସୁକିନ୍ଦାରେ କୌଣସି ବିକାଶ ହୋଇନଥିବା ଅଭିଯୋଗ ହୋଇଛି। ଏବେ ବି ଅପପୃଷ୍ଟି ନେଉଛି ଜୀବନ। ଏସିଆ ମହାଦେଶର ଶିଳ୍ପ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗ ନଗରରେ ବଢ଼ି ଚାଲିଛି ବେକାରୀ ସମସ୍ୟା। ଆଜି ବି ଶହ ଶହ ଶିକ୍ଷିତ ବେକାର ଯୁବକ ଯୁବତୀ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ସୁକିନ୍ଦାବାସୀ ଏସବୁ ସମସ୍ୟାକୁ ମୁଦ୍ଦା କରି ଏଥର ଘଡ଼େଇ ବାପ ପୁଅଙ୍କ ରାଜନୀତି ଶେଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ BJP ଓ କଂଗ୍ରେସ। କୌଣସି ସମସ୍ୟା ପ୍ରଫୁଲ୍ଲ ଘଡ଼େଇ, ଡାନି ଘଡ଼େଇ ସମାଧାନ କରିନାହାନ୍ତି। ସୁକିନ୍ଦାର ସମସ୍ୟା ବହୁତ ସମସ୍ୟା, ପ୍ରଫୁଲ୍ଲ ଘଡ଼େଇ ପାଇଁ ହିଁ ସୁକିନ୍ଦା ଲୋକ ବହୁତ 100 ବର୍ଷ ତଳକୁ ପଳେଇଲେ। ଯଦି ପ୍ରଫୁଲ୍ଲ ଘଡ଼େଇ ଏଠୁ ବିଦାନ କରିବେ ତାହେଲେ ସୁକିନ୍ଦାର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର। ସୁକିନ୍ଦାର ଜଣେ ଭଲ ଶିକ୍ଷିତ ଲୋକ ବାହାରିପାରିବେ ନାହିଁ, ଜଣେ ଚାକିରି ପାଇବେ ନାହିଁ, ଏଠି 15-20 ପ୍ଲାଣ୍ଟ 10 ଖଣି, କିନ୍ତୁ ସୁକିନ୍ଦା ଲୋକ ଆଜି ବେକାର ଖାଇବାକୁ ପାଉନାହାନ୍ତି। କଳକାରଖାନା ଭରା ସୁକିନ୍ଦା, ପ୍ଲାଣ୍ଟ ଭରା ସୁକିନ୍ଦା, ଏଠି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ନାହିଁ। ବିଗତ ଦିନରେ ଆମେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଧରି 2012 ମସିହାରେ ମୁଁ ଯେତେବେଳେ ଯେଉଁ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଥିଲି ସେତେବେଳେ ଆମେ ଆନ୍ଦୋଳନ କରିଥିଲୁ। ସବୁ ପ୍ଲାଣ୍ଟବାଲାଙ୍କୁ ଯାଇକି ମେମୋରାଣ୍ଡମ୍ ଦେଇଥିଲୁ, ସାଧାରଣ ଲୋକଙ୍କ ପାଇଁ ଆମେ ଲଢ଼ିଥିଲୁ, କିନ୍ତୁ ତାକୁ ପଲିଟିକାଲି ତାକୁ ପ୍ରଶମିତ କରିଦିଆଗଲା। ବାପାଙ୍କ 24 ବର୍ଷ, ପୁଅଙ୍କ 10 ବର୍ଷ ମିଶାଇ ଦୀର୍ଘ 34 ବର୍ଷ ଧରି ସୁକିନ୍ଦାକୁ ଶାସନ କଲା ପରେ ମଧ୍ୟ ଆଜି ବି ସମସ୍ୟା ଘେରରେ ସୁକିନ୍ଦା। 2024 ସାଧାରଣ ନିର୍ବାଚନରେ କାହା ମୁଣ୍ଡରେ ପଗଡ଼ି ବାନ୍ଧିବେ ସୁକିନ୍ଦାବାସୀ, ତାହା ଉପରେ ସମସ୍ତଙ୍କ ନଜର। କୋରେଇରୁ ସନ୍ତୋଷ ସାହୁଙ୍କ ସହ ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।